ନମସ୍କାର ପ୍ରିୟ ବନ୍ଧୁମାନେ, ଆଜିର ଏହି କଥା ଆପଣଙ୍କ ଜୀବନକୁ ଝଟକା ଦେବ, କାରଣ ଏହା ଭୋଳା ଲୋକଙ୍କ ପାଇଁ ନୁହେଁ, ଏହା ସେମାନଙ୍କ ପାଇଁ ଯେଉଁମାନେ ଦୁନିଆରେ ଆଗକୁ ବଢ଼ିବାକୁ ଚାହାଁନ୍ତି। ମନେ ରଖନ୍ତୁ, ଭଗବାନ ଭଲ ଲୋକକୁ ଭଲ ପାଆନ୍ତି, କିନ୍ତୁ ଦୁନିଆ ଚାଲାକ ଲୋକକୁ ମାନନ୍ତି। ଆଜିର ଗପର ନାୟକ ମାଧବ। ଭୋଳା, ସତ, ସବୁଙ୍କୁ ଭଲ ପାଉଥିଲା, କିନ୍ତୁ ଦୁନିଆ ତାକୁ ପାଦ ତଳେ ଦବାଇ ଦେଉଥିଲା। ମାଧବର ଭୋଳାପଣ। ମାଧବ ଗାଁର ସବୁଠାରୁ ଭଲ ଲୋକ। ଯାହା କହିଲେ ମାନିଯାଏ, ଯାହାକୁ ମାଗିଲେ ଦେଇଦିଏ। କିନ୍ତୁ ଚାକିରିରେ ସେ ପଛକୁ ପଡ଼ିଗଲା। ଲୋକେ ତାକୁ ଠକୁଥିଲେ, ସମ୍ମାନ କେହି ଦେଉନଥିଲେ। ଦିନେ ସେ ଗୁରୁଜୀଙ୍କୁ ପଚାରିଲା, ଗୁରୁଜୀ, ଭଲ ହେବା କ'ଣ ଭୁଲ? ଗୁରୁଜୀ ହସି କହିଲେ, ଭଲ ହୁଅ, କିନ୍ତୁ ଭୋଳା ନୁହେଁ। ତାପରେ ଆରମ୍ଭ ହେଲା ମାଧବର ଜୀବନ ପରିବର୍ତ୍ତନ। ଗୁରୁଜୀ 59ଟି ଉପାୟ କହିଲେ। ନମ୍ବର 1, ସବୁକୁ ସବୁ କଥା କୁହନି, ନୀରବତା ହେଉଛି ବଡ଼ ଅସ୍ତ୍ର। ନମ୍ବର 2, ନା କହିବା ଶିଖ, ସମୟ ଓ ସମ୍ମାନ ବଞ୍ଚିଥାଏ। ନମ୍ବର 3, ଲୋକଙ୍କୁ ପରୀକ୍ଷା କର, ଭରସା ନୁହେଁ। ଭରସା ଅନ୍ଧ ହେଲେ ଧୋକା ନିଶ୍ଚିତ। ନମ୍ବର 4, କାମ କମ୍, କଥା ଅଧିକ ନୁହେଁ, କାମ ଆପଣଙ୍କ ପରିଚୟ। ନମ୍ବର 5, ଭାବନାକୁ ନିୟନ୍ତ୍ରଣ କର, ଯେ ଭାବନା ନିୟନ୍ତ୍ରଣ କରେ ସେ ଜୀବନ ନିୟନ୍ତ୍ରଣ କରେ। ନମ୍ବର 6, ସବୁଙ୍କୁ ଖୁସି କରିବା ଚେଷ୍ଟା ଛାଡ଼, ନିଜକୁ ଖୁସି କର। ନମ୍ବର 7, ଶତ୍ରୁକୁ ଚିହ୍ନ, ମିଠା କଥା କହୁଥିବା ଲୋକ ସବୁବେଳେ ମିତ୍ର ନୁହେଁ। ନମ୍ବର 8, ଧୈର୍ଯ୍ୟ ରଖ, ଚାଲାକ ଲୋକ କଦାପି ଶାନ୍ତି ହୁଏନି। ନମ୍ବର 9, ଜ୍ଞାନ ଜମା କର, ଜ୍ଞାନ ହେଉଛି ସତ୍ୟ ସମ୍ପତ୍ତି। ନମ୍ବର 10, ସମୟର ମୂଲ୍ୟ ବୁଝ, ସମୟ ଗଲେ ଆଉ ଫେରେନି। ନମ୍ବର 11, ଲୋକ କ'ଣ କହୁଛନ୍ତି ଗୁରୁତ୍ୱ ଦିଅନି, ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ନମ୍ବର 12, ଆବଶ୍ୟକ ହେଲେ ଚୁପ୍ ରୁହ, ଚୁପ୍ ରହିବା ମଧ୍ୟ ବଡ଼ ବୁଦ୍ଧି। ନମ୍ବର 13, ନିଜ ମୂଲ୍ୟ ନିଜେ ବଢ଼ାଅ, ନିଜକୁ ଶସ୍ତା କରନି। ନମ୍ବର 14, ଆଘାତରୁ ଶିଖ, ପ୍ରତ୍ୟେକ ଆଘାତ ଗୁରୁ। ନମ୍ବର 15, ଯୋଜନା ଗୁପ୍ତ ରଖ, ସଫଳତା ପରେ କୁହ। ନମ୍ବର 16, ଦେଖାରେ ସରଳ, ଭିତରେ ଦୃଢ଼, ଶାନ୍ତ ସମୁଦ୍ର ମଧ୍ୟ ଗଭୀର। ନମ୍ବର 17, ସଫଳ ଲୋକଙ୍କ ସହ ରୁହ, ସଙ୍ଗ ଭାଗ୍ୟ ବଦଳାଏ। ନମ୍ବର 18, ନିଜ ଉପରେ କାମ କର, ଦୁନିଆ ଉପରେ ବଦଳିବ। ନମ୍ବର 19, ଆତ୍ମସମ୍ମାନ ସବୁଠୁ ଉପରେ, ଟଙ୍କା ଆସିଯିବ, ସମ୍ମାନ ନହେଲେ ସବୁ ଶୂନ୍ୟ। ମାଧବ ଆଜି ଆଉ ଭୋଳା ନୁହେଁ, ସେ ଖରାପ ମଧ୍ୟ ନୁହେଁ। ସେ ଚାଲାକ, ସଚେତନ ଓ ସମ୍ମାନିତ। ଭୋଳାପଣ ଛାଡ଼, ବୁଦ୍ଧିମାନ ହୁଅ, ଦୁନିଆ ଆପଣଙ୍କ ପାଦ ତଳକୁ ଆସିବ। ଯଦି ଏହି କଥା ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜୀବନ, ଜୟ ବୁଦ୍ଧି।